ନଦୀ କୂଳରେ ନଡ଼ିଆ ଗଛଟିଏ। ସେଇ ନଈ କୂଳରେ ଗୋଟିଏ ବଡ଼ ପଥରକୁ ଦେଖି ପ୍ରତ୍ୟେକ ଦିନ ସେଇ ନଡ଼ିଆ ଗଛର ନଡ଼ିଆ ହସିକରି କହେ, ପଥର ଭାଇ, ତୋର ଭାଗ୍ୟ ଖରାପ, ବେଳା ଖରାପ ତୋର। ତୋର ଭବିଷ୍ୟତ କ'ଣ ଯେ ତୁ ଏମିତି ପ୍ରତ୍ୟେକ ଦିନ ନଈର ପାଣି ମାଡ଼ ଖାଇ ଖାଇ ଦିନେ ବାଲି ହେଇଯିବୁ। ସତରେ ଭାରି କଷ୍ଟ ଲାଗୁଛି ତୋର ଏ ଦୁଃଖକୁ ଦେଖି। ମୋତେ ଦେଖିଲୁ, ମୁଁ ନଡ଼ିଆ ଗଛ ଉପରେ ପୁରା ରହିଛି, ତୋଠାରୁ କେତେ ଦୂରରେ ଅଛି, ଆକାଶରେ ଅଛି। ଆଉ ଜାଣିଛୁ ନା, ମୋତେ ଶ୍ରୀଫଳ କୁହାଯାଏ। ମୁଁ ଭଗବାନଙ୍କ କାମରେ ଲାଗେ, ମୁଁ ଭୋଗ ହିସାବରେ ଲାଗେ। ମୋ ଦେହରେ କେତେ ପ୍ରକାରର ଭୋଗ ସାମଗ୍ରୀ ସମସ୍ତେ ତିଆରି କରନ୍ତି ଆଉ ଭଗବାନଙ୍କ ପାଖରେ ମାନସିକ କରି ମୋତେ ନେଇ ବାଡ଼େଇଥାନ୍ତି। ତୁ କ'ଣ ଏଇ ପଥର? ନଈ ପାଖରେ କେତେ ଲୋକ ତୋ ଦେହରେ ଗୋଡ଼ ଘଷୁଛନ୍ତି। ପ୍ରତ୍ୟେକ ଦିନ ନଈ ପାଣିର ମାଡ଼ ଖାଇ ଖାଇ ତୁ ଧୀରେ ଧୀରେ ଘୋରି ହେଇ ହେଇ ଯାଉଛୁ। କେତେ ଦୁଃଖ ସତରେ ତୋ ଜୀବନ। ତୁ ସେଇ ତଳେ ସେମିତି ପଡ଼ି ପଡ଼ି ତୋ ଜୀବନ ଜାଣ ଯିବ। ସତରେ ଭଗବାନଙ୍କୁ ବହୁତ ଧନ୍ୟବାଦ, ମୋତେ ଆଣି ଏତେ ଉପରେ ରଖିଛନ୍ତି ଆଉ ଭଗବାନଙ୍କ କାମରେ ମୁଁ ଲାଗୁଛି। ଏହିପରି ପ୍ରତ୍ୟେକ ଦିନ ନଡ଼ିଆ ପଥରକୁ ଧିକ୍କାର କରେ ଆଉ ହସେ। ପଥର ସେସବୁକୁ ସହିଯାଏ। ସେସବୁକୁ ସହି ସହି ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ପଥର ନଈ ପାଣିର ମାଡ଼ରେ ଘଷି ହୋଇ ହୋଇ ଦିନେ ଛୋଟ ରୂପ ଧାରଣ କରିନେଲା ଆଉ ଶାଳଗ୍ରାମ ଭାବରେ ଜଣେ ଲୋକ ତାକୁ ନେଇ ମନ୍ଦିରରେ ପ୍ରତିଷ୍ଠିତ କରାଇଦେଲେ। ମନ୍ଦିରରେ ପୂଜା ମଧ୍ୟ ପାଇଲା। ଯେତେବେଳେ ମନ୍ଦିରରେ ସେ ଏହିପରି ପ୍ରତ୍ୟେକ ଦିନ ପୂଜା ପାଉଥାଏ, ବହୁତ ମନେ ମନେ ଖୁସି ମଧ୍ୟ ହେଉଥାଏ ଯେ ନଡ଼ିଆ କଥା ମନେ ପକାଉଥାଏ। ନଡ଼ିଆ ମୋତେ କେତେ ଧିକ୍କାର କରୁଥିଲା, କିନ୍ତୁ ଏତେ ଦିନ ଧରି ନଈ ପାଣିର ମାଡ଼ ଖାଉଥିଲି ସିନା, କିନ୍ତୁ ଆଜି ଆସିକି ଶାଳଗ୍ରାମ ରୂପରେ କେତେ ଲୋକ ମୋତେ ପୂଜା କରୁଛନ୍ତି। ସେଇ ସମୟରେ ଏକ ନଡ଼ିଆ ଭୋଗ ପାଇଁ ଆସିଲା ଆଉ ପଥର ମଧ୍ୟ ସେ ନଡ଼ିଆକୁ ଚିହ୍ନିଗଲା। ଚିହ୍ନିକି କହିଲା, କ'ଣ ନଡ଼ିଆ ଭାଇ, ଏତେ ଦିନ ପରେ ତୁ ଆଜି ଏଠି ମୋ ପାଖକୁ ଆସିଛୁ ନା? ତୁ ଦିନ ଥିଲା କହୁଥିଲୁ ମୁଁ ଆକାଶରେ ଅଛି, ତୁ ନଈ ତଳେ ଅଛୁ, ଘଷି ହେଇ ହେଇକି ଦିନେ ଦିନେ ତୁ ବାଲିରେ ମିଶିଯିବୁ। କିନ୍ତୁ ଦେଖ ତ, ଭଗବାନ ମୋତେ ଆଣି କେଉଁଠି ପହଞ୍ଚାଇ ଦେଲେ। ଭଗବାନଙ୍କ କୃପାରୁ ମୁଁ ଆଜି ଶାଳଗ୍ରାମ ରୂପରେ ଏଠି ପୂଜା ପାଉଛି। ଶହ ଶହ ଲୋକ ମୋତେ ମୁଣ୍ଡିଆ ମାରୁଛନ୍ତି, ମୋ ପାଖରେ ମାନସିକ କରି ଯାଉଛନ୍ତି। କିନ୍ତୁ ତୋର ଅସ୍ତିତ୍ୱ କ'ଣ ଦେଖିଲୁ? ଏବେ ତୁ ଏଇଠି ମାଡ଼ ଖାଇବୁ, ତତେ ଖଣ୍ଡ ଖଣ୍ଡ କରି ଦିଆଯିବ, କାଲିକୁ ତୁ ପୁଣି ସଢ଼ିଯିବୁ, କିନ୍ତୁ ମୁଁ ଏମିତି ଏବେ ପୂଜା ପାଉଥିବି ବର୍ଷ ବର୍ଷ ଧରି। ଯେବେ ଆମେ ଅହଙ୍କାରୀ ହେଇପଡ଼ୁନା, ଅହଙ୍କାରୀ ଲୋକକୁ ଭଗବାନ କିଛି ବି ଦିଅନ୍ତି ନାହିଁ। ଦିନେ ନା ଦିନେ ତାକୁ ବହୁତ ତଳକୁ ଖସିବାକୁ ପଡ଼େ। ଯେବେ ଭଗବାନଙ୍କ ପାଖରେ ଆମେ ସମର୍ପଣ ଭାବ ରଖୁ, ଭଗବାନ ନେଇ ତାଙ୍କ ପାଖରେ ଆମକୁ ପହଞ୍ଚାଇ ଦିଅନ୍ତି ଆଉ ବହୁତ ସମ୍ମାନର ଅଧିକାରୀ ମଧ୍ୟ ବନାଇ ଦିଅନ୍ତି। କିଛି ଲୋକ ଥାନ୍ତି, ଅନ୍ୟ ଲୋକମାନଙ୍କୁ ଅହଙ୍କାରରେ ଗର୍ବରେ ପୋକ ମାଛି ପରି ବ୍ୟବହାର କରନ୍ତି। ମୁଁ ଏତେ ବଡ଼ ସ୍ଥାନରେ ଅଛି, ମୁଁ ଏତେ ବଡ଼ ଚାକିରି କରିଛି, ମୁଁ ଏତେ ଧନୀ, ତାଙ୍କର କିଛି ବି ନାହିଁ। ପୋକ ମାଛି ପରି ସେ ଅନ୍ୟମାନଙ୍କୁ ଦେଖନ୍ତି, ଗର୍ବ ଅହଙ୍କାରରେ ଫାଟି ପଡ଼ନ୍ତି। ଆମେ ଯେଉଁ ପୋଜିସନରେ ଅଛୁ ଆଉ ଯାହା ପାଇଁ ଆଜି ଗର୍ବ କରୁଛୁ, ସେଇ ପୋଜିସନକୁ ଦିନ ଆସେ ଅନ୍ୟମାନେ ମଧ୍ୟ ଚାଲିଯାଆନ୍ତି। ଆଉ ଭଲ ଲୋକଙ୍କ ପାଇଁ ସବୁବେଳେ ଭଗବାନ ଭଲ ହିଁ ରଖିଥାନ୍ତି। ତେଣୁ ଅହଙ୍କାରୀ ଲୋକ, ଗର୍ବୀ ଲୋକ କେବେ ଭଗବାନଙ୍କ ପାଖରେ ସ୍ଥାନ ପାଏ ନାହିଁ। ଏହିପରି ଭାବରେ ଯେମିତି ନଡ଼ିଆ ଶେଷରେ ଖଣ୍ଡ ହେଇକି ସଢ଼ି ଯାଇଥିଲା, ଅହଙ୍କାରୀ ଲୋକଙ୍କର ଦିନେ ନା ଦିନେ ସେହିପରି ମଧ୍ୟ ଅବସ୍ଥା ହୁଏ। ତେଣୁ ବନ୍ଧୁମାନେ, ଆମେ କେବେ ବି ଅହଙ୍କାର ଆଉ ଗର୍ବ କରିବା ନାହିଁ। ମଣିଷ ଜନ୍ମ ପାଇଛେ ମାନେ କିଏ ଭଲ ପୋଜିସନରେ ଯଦି ଅଛି, ତେବେ ଆମେ ଅନ୍ୟମାନଙ୍କୁ ବିନମ୍ର ଭାବ ଦେଖାଇବା ଦରକାର। ବିନମ୍ରତା ଭାବରେ ହିଁ ଭଗବାନ ଆମ କଥା ଶୁଣିଥାନ୍ତି ଆଉ ସମର୍ପଣ ଭାବରେ ହିଁ ଭଗବାନ ଆମକୁ ଭଲ ଜିନିଷ ଦେଇଥାନ୍ତି।